ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to back to back my channel Saroj ଦେଖ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ କିଛି ଆପଣମାନଙ୍କୁ ଦେଖେଇବି କି କାହିଁକି ନା ଟିଟନ ଭାଇଙ୍କ ଦେହ ବହୁତ ଅସୁସ୍ଥ ଆଉ ସେଥିପାଇଁ ସେ ଡ୍ୟୁଟି ଯିବେ ନା, କେମିତି ବସିଛନ୍ତି ମନ ଦୁଃଖ କରି, ଚାଲନ୍ତୁ ଦେଖିବା। ଟିଟନ ଭାଇ, କଣ ମନ ଦୁଃଖ କରି ବସିଛ? କଣ ହେଇଛି ତମର? ହେଁ, କଣ ହେଇଛି ତମର? ଖାଇପାରୁନା? मारो मुझे, मारो। ଆଉ? मारो मुझे, मारो। କଣ ଏମିତି ହେଇଗଲା ତମେ ଖାଇପାରୁନା? ଆଉ ବହୁତ ପିଲାଟା ବହୁତ ବ୍ୟସ୍ତ, ମାନେ ତା ଦେହ ବହୁତ ଅସୁସ୍ଥ ଯେହେତୁ ସେ ବହୁତ ବ୍ୟସ୍ତରେ ମାନେ ବସି ପାରୁନହାନ୍ତିନି, ଉଠି ପାରୁନହାନ୍ତିନି। କଣ କରିବେ ଆଉ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଡ୍ୟୁଟିରେ। ଚାଲନ୍ତୁ, ଡ୍ୟୁଟିରେ ଯାଇକି ପୁଣି ଥରେ କଥା ହେବା ଆପଣଙ୍କ ସହିତ। ଭାଇ, ମୁଁ ଆସି ରୁମ୍ରେ ପହଞ୍ଚିଗଲି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଆଉ ବି ରୁମ୍ରେ କ'ଣ ଚାଲିଛି ଦେଖିବା ଚାଲନ୍ତୁ। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଆଉ ଚାଲନ୍ତୁ, ଟିଟନ ଭାଇ କ'ଣ କରୁଛନ୍ତି ଦେଖିବା। ବର୍ତ୍ତମାନ ଭାଇ, ଟିଟନ ଭାଇ କଫି କରିଛନ୍ତି ଆଉ କଫି ଢାଳୁଛନ୍ତି। ଚାଲନ୍ତୁ, କଫି ଟିକେ ଟିକେ ପିଇ ଦେଇକି ତାପରେ କଥା ହେବା। ଚାଲନ୍ତୁ ଦେଖିବା ଟିଟନ ଭାଇ ବନେଇଥିବା କଫି କେତେ ଟେଷ୍ଟି। ଯେହେତୁ କଫି ଆସିଗଲାଣି ମୋ ହାତକୁ, ଚାଲନ୍ତୁ ଦେଖିବା କଫି କେତେ ଟେଷ୍ଟ। ମୁଁ ଏବେ କଫି ନେଇକି ଛାତ ଉପରୁ ପଳେଇ ଆସିଲି ଯେ ଛାତ ଉପରେ ଥଣ୍ଡା ପବନ ହେଉଛି, ଯେଉଁ ଖୋଲା ପବନ, ଆପଣମାନେ ଜାଣିଥିବେ, ସେ ଖୋଲା ପବନ ବୁଲିକି ପିଇବାର ଯେଉଁ ଟେଷ୍ଟ ଥାଏ, ମଜା, ସେଥିପାଇଁ ମୁଁ ଛାତ ଉପରୁ ନେଇ ପଳେଇ ଆସିଲି। ଆଉ ସେମାନେ ସବୁ ରୁମ୍ରେ ବସି ପିଉଛନ୍ତି, ମୁଁ ଛାତ ଉପରୁ ନେଇ ପଳେଇ ଆସିଲି, କାହିଁକି ନା ଥଣ୍ଡା ପବନ ବାଜିବ, କଫି ପିଇବାର ଯେଉଁ ମଜା ଥାଏ କାହା ଦେହରେ ନଥାଏ ନା। ସେଥିପାଇଁ ମୁଁ ଛାତ ଉପରୁ ନେଇ ପଳେଇ ଆସିଲି। ଆଉ ଚାଲନ୍ତୁ, କଫିଟା ଯେହେତୁ ଥଣ୍ଡା ହେଇଯିବ, ପିଇ ସାରିକି ଆପଣଙ୍କ ସହିତ କଥା ହେବା। ବର୍ତ୍ତମାନ ପାଇଁ ମୋର କଫି ପିଆ ସରିଗଲା। ଚାଲନ୍ତୁ, ଏବେ ଘରକୁ ଯିବା, କଥା ହେବା। ଆଜି ପାଇଁ ବ୍ଲଗ୍ଟି ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।